ନମସ୍କାର ସାଙ୍ଗମାନେ, ମୁଁ ପିୟୁଷ। ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି, ଏ ଭିଡ଼ିଓଟି ମୋ ପାଇଁ ବଡ଼ ନିଆରା ଭିଡ଼ିଓ। କାହିଁକି ନା ଏଇ ଭିଡ଼ିଓ ପଛର କାହାଣୀ ଟିକେ ଲମ୍ବା ଅଛି ଆଉ ବଡ଼ ରୋଚକ ବି ଅଛି। ମୁଁ ଆଗକୁ ଏ କ'ଣ, ଏଇ ଭିଡ଼ିଓଟି କାହା ବିଷୟରେ ମୁଁ କହିବି, ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମ ଫାର୍ମକୁ ଅତିଥି ଭାବେ ଆସିଛନ୍ତି ମହୁମାଛି। ଏଇ ଯେଉଁ ବକ୍ସଟି ମୋ ପଛରେ ବନ୍ଧା ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ମହୁ ବାକ୍ସ। ମହୁ ବାକ୍ସଟି ମୁଁ ଦେଇଥିଲି, ଜଣେ ଏକ୍ସପର୍ଟ ବାବୁ ଅଛନ୍ତି ଆମର ଏପଟେ, ବିବେକ ବାବୁ ବୋଲି, ତାଙ୍କୁ ଦେଇଥିଲି। ସେ ମାଛି ଭର୍ତ୍ତି କରିକି ମୋତେ କଲ୍ କଲେ ଏବଂ ସକାଳୁ ଡାକିଲେ, କାରଣ ଏବେ ଥଣ୍ଡା ସିଜିନ୍, ମହୁମାଛି ଗୁଡ଼ିକ ସକାଳୁ ଟ୍ରାନ୍ସପୋର୍ଟ କରିବାକୁ ବହୁତ ଇଜି ହୁଏ। ସେମାନେ ଚୁପଚାପ ହେଇକି ଭିତରେ ରହନ୍ତି। ବହୁତ ଦିନର ଅପେକ୍ଷାର ପରେ ଆଜି ବାକ୍ସଟି ଫାଷ୍ଟ ଟାଇମ୍ ପାଇଁ ମୋ ଫାର୍ମକୁ ଆସିଛି। ଆମେମାନେ ବହୁତ ଉତ୍କଣ୍ଠାର ସହିତ କେଉଁ ଦିନ ବାକ୍ସ ଲାଗିବ, ବାକ୍ସ ଆସିବ ଆଉ ଆରମ୍ଭ ହେବ, ଭାରି ଆମ ଭିତରେ ଗୋଟେ ଉଦ୍ଦୀପନା, ଉତ୍ସାହ ଥିଲା। ଯାହା ହଉ, ବହୁତ ଦିନ ଅପେକ୍ଷା ପରେ ଆଜି ଫାର୍ମକୁ ପ୍ରଥମ ବାକ୍ସ ଆସିଛି। ଆଉ ମୁଁ କେବେ ଆଜି ଆଗରୁ କେବେ ମହୁ ଚାଷ ଏବଂ ମହୁ ବାକ୍ସ ସହିତ ଜଡ଼ିତ ନଥିଲି। ମୋତେ କିଛି ସମ୍ୟକ ସୂଚନା ଏବଂ ଧାରଣା ସେ ଦେଇଛନ୍ତି ବାକ୍ସଟିକୁ କେମିତି ରଖିବା। ଏଇଠି ଦେଖନ୍ତୁ, ମୁଁ ବାକ୍ସଟି ଅନବକ୍ସିଂ କରିବି, ମାନେ ଖୋଲିବି, ମାଛିମାନଙ୍କୁ ଆଜାଦ କରିବି। ତା ପାଇଁ ସେଫ୍ଟି ପାଇଁ ଗୋଟେ ହେଲମେଟ୍ ପିନ୍ଧିଦେଲି ଆଉ ହାତରେ ଗୋଟେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଦେଲି। ଆଗକୁ ଯେଉଁ ସରଞ୍ଜାମ ଗୁଡ଼ିକ ଦରକାର, ତାକୁ ମଧ୍ୟ ଆମ ପାଖରେ ରଖିବା। ଯେତେବେଳେ ଚାଷ ଆମେ ସବୁଦିନ ପାଇଁ କରିବା ଏବଂ ଲମ୍ବା ସମୟ ପାଇଁ କରିବା, ଯାହାର ସବୁ ଉପକରଣ ଅଛି ମହୁମାଛି ପାଳନ କରିବା ପାଇଁ ଲାଗିବ, ତାକୁ ଆମେ ପାଖରେ ରଖିବା। ଏଇଠି ଦେଖୁଥିବେ, ଇଏ ହେଉଛି କୁଇନ୍ ଗେଟ୍, କାରଣ ଏଇଟା ଜରୁରୀ। ଯଦି କୁଇନ୍ଟି ବାହାରି ପଳେଇଯାଏ, ତାହେଲେ ଆମ ବାକ୍ସ ବସେଇବାରେ କିଛି ଫାଇଦା ହେବନି। ମାଛି ଗୁଡ଼ିକ ସବୁ ତାଙ୍କ ପଛେ ପଛେ ପଳେଇବେ। ଯେତେବେଳେ ବାକ୍ସଟିକି ଆମେ ଅନବକ୍ସିଂ କରିବା ଆଉ ମାଛି ଗୁଡ଼ିକ ଆଜାଦ କରିବା, କିନ୍ତୁ କୁଇନ୍ ଗେଟ୍ଟି ଦେଇଦେବା। ଦେଖନ୍ତୁ, ଗୋଟିଏ କପଡ଼ା ପଡ଼ିକି ମାଛିଙ୍କ ଉପରେ ବନ୍ଧା ହେଇଛି। ମୁଁ ଧୀରେ ଧୀରେ ସେ କପଡ଼ାଟୁ କାଢ଼ିକି ମାଛି ଗୁଡ଼ିକୁ ଟିକେ ଆଜାଦ କରିବି, କାରଣ ସେ ଗୋଟିଏ ଦିନ ହେଲା ପୁରା ଜାମ୍ ପ୍ୟାକେଟ୍ରେ ହେଇକି ଅଛନ୍ତି। ଯେହେତୁ ମୁଁ ବାକ୍ସଟି କୁ ବାହାର କରୁଛି ମାଛି ଗୁଡ଼ିକୁ, ଆଉ ଅନ୍ୟମାନେ ମୋ ପାଖକୁ ଯିବାକୁ ଡରୁଛନ୍ତି, କାରଣ ପୋକ, ଆପଣମାନେ ଦେଖିପାରୁଥିବେ, ପୋକ ଉଡ଼ୁଛନ୍ତି। ହଁ, ଦୂରରୁ ଗୋଟିଏ ମାନେ ଭିଡ଼ିଓ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସମସ୍ତେ ଯେହେତୁ ଆମ ଫାର୍ମରେ ନୂଆ, ସମସ୍ତଙ୍କର ଟିକେ ଡର ରହିଛି। ଆଜି ପର୍ଯ୍ୟନ୍ତ କାହାର ଡର ଛାଡ଼ି ନାହିଁ। ମୁଁ କପଡ଼ାଟି ଖୋଲିକି ଟପ୍ କଭରଟି ଲଗେଇଦେଲି। ତାପରେ ମାଛିଙ୍କର ଯେଉଁ ଯିବା ଆସିବା ରାସ୍ତାରେ ନଡ଼ିଆ କତା ଦିଆ ହେଇକି ଜାମ୍ କରାହେଇଥିଲା, ତାକୁ ଧୀରେ ଧୀରେ ମୁଁ ଖୋଲିବାକୁ ଚେଷ୍ଟା କରୁଛି। ସେଗୁଡ଼ିକ ସବୁ ଭଲ ଭାବରେ ସଫା କରିଦେବି, କାରଣ ତାଙ୍କ ଯିବା ଆସିବା ରାସ୍ତାଟା ବର୍ତ୍ତମାନ କ୍ଲିଅର୍ ହେଇଗଲା। ତାପରେ ଯେଉଁ କୁଇନ୍ ଗେଟ୍ଟି ଥିଲା, ମୁଁ ସେ କୁଇନ୍ ଗେଟ୍ଟି ଭଲ ଭାବରେ ଗେଟ୍ଟିକୁ ଭଲ ଭାବରେ ଲଗେଇ ତାକୁ ଆମେ ଚେକ୍ କରିବା, କାରଣ ପ୍ରପର୍ ଗେଟ୍ଟି ଲାଗିବା ଦରକାର। ଯଦି କୌଣସି ସାଇଡ଼୍ରେ କିଛି ଫାଙ୍କା ରହିଲା କି ଭଲ ଭାବରେ ନ ଲାଗିଲା, ତାହେଲେ କୁଇନ୍ଟି ବାହାରି ଯିବାର ଯଥେଷ୍ଟ ସମ୍ଭାବନା ଥାଏ। ଯଦି କୁଇନ୍ଟି ବାହାରକୁ ବାହାରିଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଦଳକୁ ନେଇକି ଚାଲିଯିବାର ସମ୍ଭାବନା ବହୁତ ଅଛି। ଯଦି ଦଳଟି ଚାଲିଯାଏ, ଆପଣଙ୍କର ବାକ୍ସଟି ଖାଲି ହେଇଯିବ ଏବଂ ଗୋଟେ ବଡ଼ ଧରଣର ଲସ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଗେଟ୍ଟି ପ୍ରପର୍ ଲାଗିଲା କି ନାହିଁ, ତାକୁ ଆପଣମାନେ ଧ୍ୟାନ ଦେଇ ଯତ୍ନର ସହ ଦେଖିବେ। ଯଦି ଆପଣଙ୍କୁ ସେମିତି କିଛି ଡାଉଟ୍ ଲାଗେ, ତାହେଲେ ଆପଣ ଗେଟ୍ରେ ଦୁଇ ପାର୍ଶ୍ୱରେ ଦୁଇଟି ଛୋଟ କଞ୍ଚି କାଠି କି କୌଣସି ପ୍ରକାର କାଠର କାଠି ଦେଇ ଗେଟ୍ଟିକୁ, ଏଇ ଯେଉଁ ଭଳିଆ ମୁଁ ଦେଉଛି, ଗେଟ୍ଟିକୁ ଜାମ୍ ଆପଣ କରିଦେବେ। ଯଥେଷ୍ଟ ଧ୍ୟାନ ରଖିବେ, କୌଣସି ପ୍ରକାରର ପରଫ୍ୟୁମ୍ କି ପାଉଡ଼ର ପକାଇ ଆପଣ ବକ୍ସ ପାଖକୁ ଯିବେ ନାହିଁ। ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।